କାହିଁକି ହଠାତ୍ ସର୍ବଦଳୀୟ ବୈଠକ ଡାକିଲେ ସରକାର? କ'ଣ ହୋଇପାରେ ବୈଠକ ପଛର ମୂଳ କାରଣ? ସର୍ବଦଳୀୟ ବୈଠକ ପଛରେ ରହିଛି କି ଏଜେଣ୍ଡା? ଦୋଷ ଲୁଚାଇବାକୁ ସରକାରଙ୍କ ନୂଆ ଚାଲ ନୁହେଁ ତ? ବିରୋଧୀଙ୍କୁ ଢାଲ କରି କରୋନା କଳଙ୍କ ପୋଛିବାକୁ ଉଦ୍ୟମ କି? ପ୍ରଶାସନିକ ଅଧିକାରୀଙ୍କୁ ନେଇ କରାଯାଉଥିବା କରୋନା ମୁକାବିଲା ଭିତରେ ହଠାତ୍ ସରକାରଙ୍କୁ ମନେ ପଡ଼ିଲେ ଜନପ୍ରତିନିଧି। ପ୍ରଥମେ ପ୍ଲାଜମା ଥେରାପି ଲାଗି ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ବଣ୍ଟନ, ଆଉ ଏବେ ସର୍ବଦଳୀୟ ବୈଠକ। ତେବେ ସରକାରଙ୍କ ପକ୍ଷରୁ ଗତକାଲି ଡକାଯାଇଥିବା ସର୍ବଦଳୀୟ ବୈଠକକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା ଭିତରେ ଭୟଙ୍କର ରୂପ ଧାରଣ କରୁଥିବା ଭାଇରସର ଆଗାମୀ ମୁକାବିଲା ବିଷୟରେ ପଦୁଟିଏ ହେଲେ କହିନଥିଲେ ମୁଖ୍ୟମନ୍ତ୍ରୀ। ଖାଲି ସେତିକି ନୁହେଁ, ରାଜ୍ୟ ଘୋର ଆର୍ଥିକ ସଙ୍କଟର ସାମ୍ନା କରିବାକୁ ଯାଉଥିବାରୁ ମହାମାରୀ ମୁକାବିଲା ଲାଗି କେଉଁଠୁ ଟଙ୍କା ଆସିବ ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ। ଏପରି ସ୍ଥଳେ ସରକାର ନିଜ ପିଠି ଥାପୁଡ଼ାଇବା ସହ ଆଗକୁ ଅର୍ଥର ଅଭାବ ରହିବ ନାହିଁ ବୋଲି କହିଛନ୍ତି। କିନ୍ତୁ ପୂର୍ବ ପରିଚାଳନା ପ୍ରକ୍ରିୟାକୁ ଦେଖି ବର୍ତ୍ତମାନର ପ୍ରତିଶ୍ରୁତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ମହାମାରୀ ସମୟରେ ସରକାର ସମସ୍ତଙ୍କୁ ସାଙ୍ଗରେ ନେଇ ସଠିକ୍ ପରିଚାଳନା କରନ୍ତୁ, ପୂର୍ବରୁ କରିଥିବା ସମସ୍ତ ଦୋଷ ତ୍ରୁଟିକୁ ସୁଧାରିବା ସହ ଜନତାଙ୍କ ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଯାଉ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ବିଧାୟକଙ୍କୁ କହିବାକୁ ଦିଆଗଲା ନାହିଁ କିମ୍ବା ବିଧାୟକଙ୍କୁ କୌଣସି ଦାୟିତ୍ୱ ଦିଆଗଲା ନାହିଁ, କେବଳ ପ୍ରଚାର ଓ ପ୍ରସାର ପାଇଁ ଲୋକ ଦେଖାଣିଆ ଭାବେ ବୈଠକକୁ ଡକାଯାଇଥିଲା। ଯେଉଁ ଜାଗାରେ ସମସ୍ୟା ଅଛି ସେ ଜାଗାକୁ କଲେକ୍ଟର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିକି ସଟ୍ଡାଉନ୍ କରନ୍ତୁ। ୟାର ଏକମାତ୍ର ଯେଉଁଟା ବାଚସ୍ପତି କାଲି ବି କହୁଥିଲେ ଯେ ସେମାନେ ଏକଲା ରହିବା, ସ୍ୱଚ୍ଛ ରହିବା, କିଛି ଆୟୁଷର କଥାବାର୍ତ୍ତା, ଆୟୁଷ ବିଭାଗର କଥାବାର୍ତ୍ତାକୁ ମାନୁଥିବା କାରଣ ବହୁ ଜାଗାରେ କମି କମି ଆସୁଛି। ଯେଉଁଟା କମୁଛି ତେଣୁ ତାର ମେଡ଼ିସିନ ନାହିଁ ତ କମୁଛି କାହା କିଭଳି, ତେଣୁ ତାର ଆମେ ଅବରୋଧଟା ଗୋଷ୍ଠୀ ସଂକ୍ରମଣ ନହେବାର ଗୋଟେ ଏକମାତ୍ର ବଡ଼ ମାଧ୍ୟମ, ସେ ମାଧ୍ୟମଟାକୁ ସରକାରକୁ ଗ୍ରହଣ କରିବାକୁ ପଡ଼ିବ। ରାଜ୍ୟ କଥା କେହି କହିନାହାନ୍ତି, କୌଣସି ଏମଏଲଏଙ୍କ ସଜେସନ ନେଇନାହାନ୍ତି। ଏମଏଲଏ ଖାଲି କେବଳ ତାଙ୍କର କାର୍ଯ୍ୟକ୍ରମ ଷ୍ଟାଟିଷ୍ଟିକ୍ ରିପୋର୍ଟଟା ଦେଉଥିଲେ ମିଡ଼ିଆ ଜରିଆରେ, କିଛି କାର୍ଯ୍ୟକ୍ରମ କାହା ମତ ନେଇନାହାନ୍ତି ମୁଖ୍ୟମନ୍ତ୍ରୀ। ଇଆଡ଼େ ଆଜି କହିଛନ୍ତି ଜୀବନ ବଞ୍ଚିବା ପାଇଁ ଅର୍ଥର ଅଭାବ ନାହିଁ, ଇଆଡ଼େ ଅବସ୍ଥା ଶୋଚନୀୟ, ଆର୍ଥିକ ସ୍ଥିତି ଆମର। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କୁହାଯାଏ ଜୀବନ ଏକ ନାଟକ, ଆମେ ଆଲୋଚନା କରିନଥିଲୁ କହିଲେ ନବୀନ ବାବୁ ପଚାରୁ ନାହାନ୍ତି, ଏବେ ଆଲୋଚନା ପରେ ଅନେକ କେ କି ଜଣେ କହିଥିଲେ ଯେ ଜୀବନଟା ଏକ ନାଟକ, ତେଣୁ ଆମେ ଯଦି ନ କଲେ ନବୀନ ବାବୁ ପଚାରୁ ନାହାନ୍ତି, ଯଦି ସରକାର ପଚାରିଲେ କଥାବାର୍ତ୍ତା ଦ୍ୱିପଦ ହେଲେ ତାହେଲେ ଏଇଟା ନାଟକ, ତେଣୁ ଇଏ ହେଉଛି ବିଡ଼ମ୍ବନା। ମାର୍ଚ୍ଚ 13 ତାରିଖ ମହାମାରୀ ମୁକାବିଲା କରିବା ଲାଗି ତତ୍କ୍ଷଣାତ୍ ବିଧାନସଭା ଅଧିବେଶନକୁ ବାତିଲ କରିଥିଲେ ରାଜ୍ୟ ସରକାର। ଏପରିକି ସେହିଦିନ ସର୍ବଦଳୀୟ ବୈଠକ ଡକାଇ ଗଣମାଧ୍ୟମ ସାମ୍ନାରେ ମାସ୍କ, ହ୍ୟାଣ୍ଡୱାସ୍ କାର୍ଯ୍ୟକ୍ରମ ଆୟୋଜନ କରିବା ସହ ସଚେତନତାର ବାର୍ତ୍ତା ବି ଦେଲେ ସରକାର। କିନ୍ତୁ ବାହାଘର ପରେ ବେଦିମୁହଁ ପୋଡ଼ା ଭଳି ପରବର୍ତ୍ତୀ ସମୟରେ କରୋନା ମୁକାବିଲା ଲାଗି କେବଳ ବିରୋଧୀଙ୍କୁ ନୁହେଁ ବରଂ ନିଜ ଦଳ ବିଧାୟକ ମନ୍ତ୍ରୀଙ୍କୁ ବି ଭୁଲିଗଲେ ସରକାର। ବିଭିନ୍ନ ମହଲରୁ ସମାଲୋଚିତ ହେବା ପରେ ପୁଣି ଥରେ ସରକାରଙ୍କୁ ଜନପ୍ରତିନିଧିଙ୍କ କଥା ମନେ ପଡ଼ିଥିବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଦ ଅର୍ଗସ୍ ଅପଡେଟ୍।